हेलो फ्रेंड्स ମୁଁ ସୁନିଲ ଆପଣ ଦେଖୁଛନ୍ତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ଏଇ ଭିଡ଼ିଓଟା ଆପଣଙ୍କ ସମସ୍ତ ପାଇଁ ନୁହେଁ, କିନ୍ତୁ କ୍ଲାସ୍ 12ରେ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସେମାନଙ୍କ ପାଇଁ ବା କ୍ଲାସ୍ 12 ରେଜଲ୍ଟ ପାଇଁ ଯେଉଁମାନେ ଅପେକ୍ଷା କରିଛନ୍ତି ତାଙ୍କ ପାଇଁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରେ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଅପଡ଼େଟ୍ଟା କ'ଣ ନ୍ୟୁ ନ୍ୟୁଜ୍ଟା କ'ଣ ଦେଖାଇ ଦେଉଛି ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍ ମୁଁ ଗୁଗଲରୁ ଆପଣଙ୍କୁ ଡାଇରେକ୍ଟ କିଛି ନ୍ୟୁଜ୍ ଦେଉଛି ଯଦି କ୍ଲାସ୍ 12 ରେଜଲ୍ଟ ଉପରେ। ଦେଖନ୍ତୁ ଓଡ଼ିଶାର ଆଗ ଅପେକ୍ଷା ଆଗ ବର୍ଷ ଯେ ରେଜଲ୍ଟଟି ବାହାରିଥିଲା କ୍ଲାସ୍ 12 ଆଗେ ସାଇନ୍ସରେ ବାହାରିଥିଲା, ତାପରେ ବାହାରିଲା ଏବଂ କମର୍ସ ଏବଂ ଆମର ଆର୍ଟ୍ସର ସେଇ ପାଖାପାଖି ମେ ମାସ ହେଇଯାଇଥିଲା। କିନ୍ତୁ ଏଇ ମାସ যেটা রেজল্ট ଏବେ ବି ଡିକ୍ଲେୟାର ହେଇନାହିଁ। ଦ କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ସାଲ୍ ଆନାଉନ୍ସମେଣ୍ଟ ରେଜଲ୍ଟ ଡେଟ୍ ସୁନ୍, ମାନେ କମିଂ ସୁନ୍ରେ ଅଛି। ଏବେ ବି ରେଜଲ୍ଟ କୌଣସି ଆନାଉନ୍ସମେଣ୍ଟ ହେଇନାହିଁ। ତ ରେଜଲ୍ଟଟି ଆନାଉନ୍ସମେଣ୍ଟ ହେବାର ଡେରି ଅଛି। ତ ମେ ମାସ ତ ଲାଷ୍ଟ ହେଇ ଆସିଲା, ଆପଣଙ୍କୁ ଜୁନ୍ ମାସ ପ୍ରଥମ ଆଡ଼ିକି ତ ଆଶା କରାଯାଏ ହେଇପାରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଲେଖା ହେଇଛି କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଓଡ଼ିଶା ବୋର୍ଡ଼ ତ ରେଜଲ୍ଟ ନଟ୍ ବି ଡିକ୍ଲେୟାର ଏକ୍ଜାମ୍ ଦ କାଉନସିଲ୍ ଏକ୍ସପେକ୍ଟେଡ୍ ମେକ୍ ଆନାଉନ୍ସମେଣ୍ଟ ସୁନ୍ ଦ ବୋର୍ଡ଼ ଏକ୍ଜାମ୍ ଫର୍ କ୍ଲାସ୍ 12 ରେଜଲ୍ଟ ବିଗିନିଂ ଓଡ଼ିଶା ମାସ 7ରୁ 30 ଭିତରେ ହେଇଥିଲା। ତ ଆଗ ବର୍ଷ ଯେ ରେଜଲ୍ଟଟି ଡିକ୍ଲେୟାର ହେଇଥିଲା ସେଇଟା ଆପଣଙ୍କର ବହୁତ ଜଲ୍ଦି ହେଇଥିଲା। ଆଗେ କ୍ଲାସ୍ ସାଇନ୍ସର ଆପଣଙ୍କର ଯେଉଁ ବାହାରିଥିଲା 12th ସାଇନ୍ସର, ତାପରେ ଆର୍ଟ୍ସ ଏବଂ କମର୍ସ ବାହାରିଥିଲା। ତ ଫ୍ରେଣ୍ଡସ୍ ଏଇ ଥିଲା ଆଜିକା ନ୍ୟୁଜ୍। ତ ଏତେ ଆଜି ପର୍ଯ୍ୟନ୍ତ କୌଣସି ନ୍ୟୁଜ୍ ଦେଇନାହିଁ, ମାନେ କମିଂ ସୁନ୍ ଆସିନାହିଁ। ଏବେ ବି ଆଶା କରୁଛି ଆଗକୁ ଆସିଯିବ, ବହୁତ ଜଲ୍ଦି ଜୁନ୍ ମାସ ଭିତରେ ଆସିଯିବ। ଫ୍ରେଣ୍ଡସ୍ ଆପଣ ଯେତେବେଳେ ଅଫିସିଆଲି କୌଣସି ଆନାଉନ୍ସମେଣ୍ଟ ହେଇନି, ଯେତେବେଳେ ଅଫିସିଆଲି ହେଇଯିବ ସେଇଟା ମୁଁ ଆପଣଙ୍କୁ କହିଦେବି। ତ ଅଫିସିଆଲି ଯେଉଁ ୱେବସାଇଟ୍ ଯେ ଦୁଇଟା ଅଛି ଆପଣଙ୍କର CHSC odisha.nic.in এবং ଆଉ ଗୋଟେ ଅଛି odisha.রেজল্ট.nic.in। এই ଦୁଇଟା ୱେବସାଇଟ୍ ରେଜଲ୍ଟରେ ଆପଣଙ୍କୁ ଅଫିସିଆଲି ରେଜଲ୍ଟ ଆନାଉନ୍ସମେଣ୍ଟ ହୁଏ। ତ ଆପଣ ଯେବେ ବି ଅଫିସିଆଲି ହେଇଯିବେ ରେଜଲ୍ଟ ଦୁଇଟି ଆନାଉନ୍ସମେଣ୍ଟ, ତ ମୁଁ ବହୁତ ଶୀଘ୍ର ଆପଣଙ୍କୁ ଆଉ ଗୋଟେ ଅପଡ଼େଟ୍ ଦେଇଦେବି। ତ ଫ୍ରେଣ୍ଡସ୍ ଆଜିର ଭିଡ଼ିଓ এই ପର୍ଯ୍ୟନ୍ତ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖରେ ଏଇ ନ୍ୟୁଜ୍ଟି ପହଞ୍ଚିଦେବେ ଯେଉଁମାନଙ୍କୁ ଏଇ ନ୍ୟୁଜ୍ଟି ଦରକାର ଅଛି ଜାଣିବାରେ। ତ ଫ୍ରେଣ୍ଡସ୍ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ।